ପିଲାଟିକି କିପରି ଭଲ ମଣିଷ ରୂପରେ ଆଗକୁ ବଢ଼େଇବା ଏବଂ ତ୍ୟାଗ ସ୍ୱୀକାର କରି ନିଜକୁ ଏକ ଭଲ ଶିକ୍ଷକ ଭାବରେ ପରିଚିତ ହେବାକୁ ହେଲେ ନିଜେ ଘରେ କିଛି ପ୍ରିପାରେସନ୍ ହେଇକି ବିଦ୍ୟାଳୟକୁ ଆସି ଯଦି ପିଲାମାନଙ୍କୁ ଠିକ୍ ଭାବରେ ଶିକ୍ଷା ଦିଆଯିବ ସେ ନିଶ୍ଚିତ ଏକ ଭଲ ମଣିଷ ପ୍ରକ୍ରିୟାରେ ସାମିଲ ହେଇପାରିବ। ଆଜି ରଣପୁରରେ କାହିଁକି ନୟାଗଡ଼ ଜିଲ୍ଲାରେ କାହିଁକି ଓଡ଼ିଶା ବିଭିନ୍ନ ଆଣ୍ଟି ସୋସିଆଲ ୱାର୍କରେ ଛୋଟ ଛୋଟ ପିଲାମାନେ ମଧ୍ୟ ଇନଭଲ୍ଭ ହେଉଛନ୍ତି, ସମ୍ପୃକ୍ତ ହେଉଛନ୍ତି। ହାଇସ୍କୁଲ ପିଲାମାନେ ମଧ୍ୟ ଖରାପ ଖାଦ୍ୟ ଖରାପ ପିଇବା ଅଭ୍ୟାସ ବି ଆରମ୍ଭ କରେ। ବିଭିନ୍ନ ପକେଟ୍ ମାରୁ ଏବଂ ଛୋଟ ଛୋଟ ଡକାୟତିରେ ମଧ୍ୟ ବାଳକ ବାଳିକାମାନେ ମଧ୍ୟ ସମ୍ପୃକ୍ତ ହେଉଛନ୍ତି। ତେଣୁ ମୁଁ କହିବାର କଥା ଅଛି ରଣପୁରରେ ବ୍ରାଉନ ସୁଗରର ବ୍ୟାପକ ଭାବରେ ପ୍ରଚାର ହେଇଛି, ପ୍ରସାର ହେଇଛି। ବ୍ରାଉନ ସୁଗାର ଘରେ ଘରେ ମିଳିଛି। ଆଇଏସି ଜଣେ ରଞ୍ଜନ ବାବୁକୁ ଆମେ ଆଣିଛୁ, ସେ ଖୋଜି ଖୋଜି ବିଭିନ୍ନ ରଶ୍ମି ବାବୁ ସେ ଆସିଛନ୍ତି, ସିଏ ବିଭିନ୍ନ ବ୍ରାଉନ ସୁଗାରର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିଛି। କାହିଁକି ଏପରି ହେଉଛି? ସେମାନଙ୍କର ବାପା ମା କ'ଣ ନାହାନ୍ତି? ସେମାନଙ୍କୁ କ'ଣ କୌଣସି ଗୁରୁମାନେ ଶିକ୍ଷା ଦେଇନାହାନ୍ତି? ଗୁରୁମାତା ମାନେ କ'ଣ ଶିକ୍ଷା ଦେଇନାହାନ୍ତି? କୁଆଡ଼େ ଗଲେ ସେ ପିତାମାତା, କୁଆଡ଼େ ଗଲେ ସେ ଶିକ୍ଷା? ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ଜଣେ ହେଲା ପରେ ସେ ଯେପରି ଠାକୁରଙ୍କ ପାଖରେ ପୂଜା କରନ୍ତି, ମୁଣ୍ଡିଆଟେ ମାରିକି ସ୍କୁଲକୁ ଆସନ୍ତି, ପିଲାମାନଙ୍କ ପ୍ରତି ଯେପରି ଧ୍ୟାନ ଦିଅନ୍ତି, ସେପରି ଯଦି ବିଦ୍ୟାଳୟରେ ଧ୍ୟାନ ଦେଇ ପିଲାଟି କିପରି ମୋ ବିଦ୍ୟାଳୟର ପ୍ରତ୍ୟେକ ପିଲା ସେ କ'ଣ ଆଇଏଏସ୍ ଅଫିସର ହଉ କି ଓଏଏସ୍ ଅଫିସର ହଉ କି ଶିକ୍ଷକ ହଉ କି ରାଜନୀତିଜ୍ଞ ହଉ କି ସେ କୃଷକ ହଉ କି ଓକିଲ ହଉ କି କ'ଣ ହଉ, ଏତେ ବଡ଼ ଲୋକ ହଉ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହଉ, ତା ପଛରେ ଭଲ ମଣିଷ ପଣିଆଟି ରହୁ, ଏକଥାଟି ଯଦି ପିତା ମାତା ଶିକ୍ଷକ ଶିକ୍ଷୟିତ୍ରୀ ଧ୍ୟାନ ଦେବେ ତାହେଲେ ଆଜି ଏହି ପ୍ରକାର ଅସାମାଜିକ କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ହେଉଛନ୍ତି ସେ କଥାକୁ ଯିବା ପାଇଁ ସୁଯୋଗ। ତେଣୁ ଆମମାନଙ୍କର କୋଉଠି ଭୁଲ ଅଛି, ନିଶ୍ଚିତ ଆମମାନଙ୍କର କୋଉଠି ଭୁଲ ରହିଯାଇଛି।